ଗାଁର ଶେଷ ଧାରରେ ଥିଲା ଗୋଟିଏ ପୁରୁଣା ବାଡ଼ି। ସେଇ ବାଡ଼ିକୁ କେହି ଯାଉନଥିଲେ। ରାତି ହେଲେ ସେଠାରୁ ଆସୁଥିଲା ଘୁଙ୍ଗୁରୁର ଶବ୍ଦ ଓ କେବେ କେବେ କାନ୍ଦର। ରମେଶ ବାବୁ ଥିଲେ ଜଣେ ନୂଆ ଶିକ୍ଷକ। ସେ ଗାଁକୁ ଆସିଥିବା ଦିନ ଲୋକେ ତାଙ୍କୁ ସତର୍କ କଲେ, ବାବୁ ପୂର୍ଣ୍ଣିମା ରାତିରେ ସେଇ ବାଡ଼ି ପାଖକୁ ଯିବେନି। କିନ୍ତୁ ରମେଶ ବାବୁ ବିଶ୍ୱାସ କଲେନି। ପୂର୍ଣ୍ଣିମା ରାତିରେ ସେ ରମେଶ ବାବୁ ଏକାକୀ ସେଇ ବାଡ଼ି ପାଖକୁ ଗଲେ। ରମେଶ ବାବୁ ଭିତରେ ଦେଖିଲେ ରମେଶ ବାବୁ ହାତ ନ ମାରୁଣୁ ହଠାତ୍ କବାଟ ଆପେ ଆପେ ଖୋଲିଗଲା। ରମେଶ ବାବୁ ଭିତରେ ଦେଖିଲେ ଏକ ଧଳା ଶାଢ଼ୀ ପିନ୍ଧିଥିବା ଝିଅ, ମୁହଁରୁ ରକ୍ତ ବହୁଛି। ସେ ଖାଲି ହସୁଛି। ସେଇ ଧଳା ଶାଢ଼ୀ ପିନ୍ଧା ଝିଅଟି କହିଲା, ତମେ ଆସିଛ, ଆଉ ଏଠାରୁ ଯାଇପାରିବ ନାହିଁ। ତା ପରଦିନ ସକାଳୁ ସକାଳୁ ଗାଁ ଲୋକମାନେ ରମେଶ ବାବୁଙ୍କୁ ଖୋଜିବାକୁ ଲାଗିଲେ। କେବଳ ସେଇ ଘର ଭିତରେ ମିଳିଲା ତାଙ୍କର ଜୋତା ଘଣ୍ଟା।